ବିଧାନସଭାରେ ସରକାରଙ୍କ ତଥ୍ୟ ଚାଉଳ ଉତ୍ପାଦନ ଆମର ଅଧିକ ଚାଉଳ ଛାଡ଼ି ସବୁ ଡାଲି ତେଲ ପନିପରିବା ଆଳୁ ଓ ପିଆଜ ସବୁଥିରେ ଆମେ ଅନ୍ୟ ଉପରେ ନିର୍ଭରଶୀଳ ଚାଷୀ ପୁରୁଷାର୍ଥ କରୁନି ନା ସରକାରଙ୍କର ଉଦ୍ୟମ ନାହିଁ ଖଣି ରୋଜଗାରରେ ମସଗୁଲ କି ରାଜ୍ୟ ସରକାର ସରକାରଙ୍କ ବଜେଟ୍ ସାଇଜ୍ ବଢ଼ୁଛି କିନ୍ତୁ ଚାଷୀଙ୍କ ରୋଜଗାର ବଢ଼ୁନି ଭାତ ସର୍ବସ୍ୱ ଓଡ଼ିଶା ପାଇଁ ଦାୟୀ କିଏ ଆସନ୍ତୁ କରିବା ସମୀକ୍ଷା ଭାତ ସର୍ବସ୍ୱ ଓଡ଼ିଶା ରବିବାର ଦିନ 11:30।